ଯେନ୍ ଜାଗାରେ ଅଛନ୍ ଦେଖିପାରୁଥିବେ, ପୁରା ମାହୋଲ ଦେଖିପାରୁଥିବେ, ସମସ୍ତେ ଏ ଜାଗାରେ ଅଛନ୍, ସମସ୍ତେ ଧୋତି ପିନ୍ଧିଛନ୍, ଗାମୁଛା ଧରିଛନ୍ ଏବଂ ବିଭିନ୍ନ ରଙ୍ଗ ବେରଙ୍ଗର ଶାଢୀ ମଧ୍ୟ ପିନ୍ଧିଛନ୍ ସେମାନେ ଅଛନ୍ ସେପଟେ। ଆଉ ଏମିତି ହିସାବରେ ଯଦି କହିମା ବେଲେ ନୂଆଖାଇ ସରିଯାଇଛେ ଏବଂ ଭେଟଘାଟ କାର୍ଯ୍ୟକ୍ରମ ହେଇଛେ। ଆମେ ସିଧାସଳଖ ଜଣଙ୍କର ନେ ଆଲୋଚନା କରମା, କାଣା କହିବେ ଆଜ୍ଞା? ନୂଆଖାଇ ସରିଯାଇଛେ, ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଗୋଟେ ଭାଇଚାରା ପରବ କେମିତି ସୃଷ୍ଟି ହେଇଛି? ଆଜ୍ଞା, ଏ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଯେନ୍ଟାକି ସାମାଜିକ ମାହୋଲରେ ଗୋଟେ ଭାଇଚାରାର ପର୍ବ ବୋଲି ସମସ୍ତେ କହିସନ୍। ଏବଂ ଆଜି ଯାର ଘରେ ଯିଏ ନୂଆ ଖାଇଲା ପରେ ପୁରା ପରିବାର ଧରିକିରି ଘରେ ନୂଆ ଖାଇସନ୍। ନୂଆ ଖାଇ ସାରିଲା ପରେ ଆମେ ଭେଟ ହେଇଯାଇସୁଁ, ସବୁ ଆମର ସାନ ଭାଇ ମାନେ ସବୁ ଆସିଛନ୍। ଦେଖନ୍, ଗାଁର ସବୁ ବୟୋଜ୍ୟେଷ୍ଠ ଲୋକମାନେ ଆସିକିରି କେନେ ବସିଲେ ସାନ ମାନେ ଆସିକିରି ତାଙ୍କେ ଭେଟ ଭାଘାଟ କରସନ୍। ଏବଂ ଅନ୍ୟାନ୍ୟ ସମସ୍ତେ ପାଖ ଆଖ ଲୋକ ଯେତିକି ସବୁ ଲେଡ଼ିଜ ଠୁ ଆରମ୍ଭ କରିକିରି ସମସ୍ତେ ଛୁଆ ପିଲା ସମସ୍ତେ ଆସିକିରି ଭେଟ ହେସନ୍। ଏଇଟା ଗୋଟେ ପରମ୍ପରା, ଏ ପରମ୍ପରାଟା ପଶ୍ଚିମ ଓଡ଼ିଶାରେ ବହୁତ ଦିନରୁ ବଜାୟ ରହିଛେ ଏବଂ ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହେସି। ସମସ୍ତଙ୍କର ଘରେ ସମସ୍ତେ ଗୋଟେ ନୂଆଖାଇର ମାହୋଲ ହେସି, ସେ ମାହୋଲଟା ଚାଲିଛେ ନିହାତି ଭାବରେ। ଯଦି କହିମା ବେଲେ ବଡ଼ ମାନଙ୍କୁ ସାନ ମାନେ ମୁଡ଼ିଆ ମାରିବେ, ଆର୍ ସାନ ମାନଙ୍କୁ ସେମାନେ ଆଶୀର୍ବାଦ କରିବେ। ଆମର ସାଙ୍ଗରେ ଜଣେ ଅଛନ୍ ଯିଏକି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେବା ଆଉ ସନ୍ଧ୍ୟା ସମୟରେ, ଏବଂ ସମ୍ବଲପୁରୀ ଗୀତ ଗାଇବେ ସେମାନେ, ତାଙ୍କର ପ୍ରସ୍ତୁତି ବି ହେଇଛେ, ଖାଇ ଦେଇଛନ୍। ଖାଇ ସାରିଲା ପରେ ବି ଆମେ ଗୀତ ଗୋଟେ ଶୁଣିବା ଯାହାକି ମହୁଲ ଝାରେ ଆପଣଙ୍କର ଫେମସ ଗୀତ। ନୂଆଖାଇ ଜୁହାର ତତେ ନୁରି ନୁରି ମୁଇ, ତତେ ନୁରି ନୁରି ମୁଇ, କେତେ ଦୂର ଆସିଥିନି ମହୁର ଝାରେ ରେ ବରସିଲା ପାନି, ମହୁର ଝାରେ ରେ ବରସିଲା ପାନି, ମହୁର ଝାରେ ରେ ବରସିଲା ପାନି, ମହୁର ଝାରେ ରେ ବରସିଲା ପାନି। ମନ ମାରି ବସି କାନୁଛେ ନନି, ତୋର କଥା ସତ କଲି ଭଲେନି। ମନ ମାରି ବସି କାନୁଛେ ନନି, ତୋର କଥା ସତ କରି ଭଲେନି। পাই কলা যায় চুলের বেলে মহুল জারে রে বরসিলা পানি, মহুল জারে রে বরসিলা পানি। নিহতি ভাবে সম্বলপুরী গীত ছিল। আমার সঙ্গে আর জন অছেন আজ্ঞা, কেন কহবে? গোটে ভাইচারা পরব সৃষ্টি হচ্ছে, নূয়াখাই ভেটঘাট আরম্ভ হয়েছে, সাংস্কৃতিক কার্যক্রম বি অনুষ্ঠিত হবা, যেহেতু ভাইচারা পর্ব গোটে বছরের থরে আইসি, কেনতা কেতে খুশি লাগুছে। নূয়াখাই জোহার সমস্তঙ্কু। ନୂଆଖାଇ ହେଉଛେ ଆମର ଏଇ ଅଞ୍ଚଳର ବଡ଼ ପର୍ବ। ଏଇଟା ପୂର୍ବ ଓଡ଼ିଶାରେ ଦେଖା ନେଇ ଯା, ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, ସାମାଜିକ ପର୍ବ, ଏଥିରେ ଭକ୍ତି ଏବଂ ଆଦର୍ଶର ପରମ୍ପରା ରହିଛେ। ବଡ଼ମାନେ କୁ ସାନମାନେ ନମସ୍କାର କରିବେ, ବଡ଼ମାନଙ୍କର ପାଦ ଛୁଇଁ କରି ଯେନ୍ ପ୍ରଣତ ଆଶିଷ ନେସନ୍, ସେଟା ଆମର କେନ୍ସି ଆଡ଼େ ଦେଖବାକେ ନାଇଁ ପଡ଼େ। ଆମର ପଶ୍ଚିମ ଓଡ଼ିଶାର ଶସ୍ୟଭିତ୍ତିକ ପର୍ବ ନୂଆଖାଇ। ଆଜିଠାରୁ ଆମେ ନୂଆ ଧାନ ଖାଉଛୁ, ନୂଆ ଅନ୍ନ ଖାଇଛୁ। ସେ ପରିପ୍ରେକ୍ଷୀରେ ପୁଣି ଥରେ ଆପଣମାନଙ୍କୁ ଆମେ ବହୁତ ଖୁସି, କାହିଁ କୁହାଇଛି ଜି ଜାଗିଥିଲେ ବଛରେ, ଆସନ୍ତା ବର୍ଷ ଇ ନୂଆଖାଇଟା ଫେର ଆସୁ, ସମସ୍ତଙ୍କର ଶୁଭମଙ୍ଗଳ ହଉ, ସେଟା ମନାସି ଆମେ ରହୁଛୁ। ଧନ୍ୟବାଦ। ନିହାତି ଭାବରେ ବେଣୁ, ଗୋଟେ କଥା ଅଛେ, ଯିଏ ଚାହିଁଥିଲେ ସହରେ ବିଦେଶେ ଘରକେ ଆଏସନ୍ ଫିରି, ନୂଆଖାଇ ଲାଗି ଶଙ୍କର ମନେ ଗୁଟେ ଉଷଠେସିରେ ବାରି। ଏଟା ହଉଛେ ନୂଆଖାଇର ଗୋଟେ ପର୍ବ। ଆଉ ଯିଏ ଜେନ୍ରେ ବି ଥିସି, ନିଜର ଘରକେ ନିଜର ଭିଟାମାଟି ଛାଡିକିରି ଯାଇଥିସି, କିନ୍ତୁ ନୂଆଖାଇରେ ନିହାତି ଭାବରେ ସେ ଫିରସି।